Hi friends, welcome and welcome to my channel. ତ ଆଜି ବନେଇବା ଆମେ ସାହି ଟୁକୁଡ଼ା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତ ତା ପାଇଁ ନେଇଯାଇଛି ମୁଁ 6 ପିସ୍ ବ୍ରେଡ଼କୁ, ତା ଏଜେସ୍ ଗୁଡ଼ା କାଟିକିନା ଏଇଭଳିଆ ଟ୍ରାଙ୍ଗେଲ୍ ସେପ୍ରେ। ଏବେ ପ୍ୟାନ୍ ଗରମ କରିକି 3 ଚାମଚ ପକାଇବେ ଘିଅ। ଘିଅ ଗୁଡ଼ିକୁ ଭଲ ଭାବରେ ମେଲ୍ଟ କରିସାରିଲା ପରେ ସେଥିରେ କାଟି ରଖିଥିବା ବ୍ରେଡ଼୍ ଗୁଡ଼ାକୁ ଫ୍ରାଏ କରିବେ। ଏବେ ଦେଖିପାରୁଥିବେ, ବ୍ରେଡ଼୍ ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିକିନା କ୍ରଞ୍ଚି ବି ହେଇଗଲାଣି ମୋ ବ୍ରେଡ଼୍। ଏବେ ବଞ୍ଚିଥିବା ଘିଅରେ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଫ୍ରାଏ କରିବା। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ପ୍ୟାନ୍ ଗରମ କରିକି କ୍ଷୀରଟିକୁ ଭଲକି ଫୁଟେଇ ଦେବା। ମୁଁ ଏଇଠି ବ୍ୟବହାର କରୁଛି 1 ଲିଟର କ୍ଷୀର। କ୍ଷୀର ମଧ୍ୟ ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ଆଉ କିଛି ଟାଇମ୍ ଆହୁରି ଫୁଟେଇବା। ଏବେ ସେଇ ଫୁଟୁଥିବା କ୍ଷୀରରେ 1 ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା, 2 ସ୍ପୁନ୍ ଚିନି ପକାଇବା। ଏବେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ମଧ୍ୟ ଟିକେ ପକାଇଦେବା। ଏଇଠି କ୍ଷୀର ମଧ୍ୟ 50% ଫୁଟିଗଲାଣି ଏବଂ ସର ବହୁତ ସୁନ୍ଦର ବାହାରୁଛି, ଦେଖିପାରୁଥିବେ ଆପଣ। ଏବେ ପ୍ରସ୍ତୁତ ହେଇଗଲା ମୋର ରାବିଡ଼ି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଗଲାଣି ଏବଂ କଲର୍ ବି ଆସିଗଲାଣି ରାବିଡ଼ିର। ଏବେ ଗୋଟେ ପ୍ୟାନ୍ରେ ହାଫ୍ କପ୍ ପାଣି ପକାଇବେ। ସେଥିରେ 2 ଚାମଚ ଚିନି ପକାଇ ତାକୁ ଭଲ ଭାବରେ ସିରା କଲା ପରେ ବ୍ରେଡ଼୍ ଗୁଡ଼ିକ ଡିପ୍ କରିକିନା ଭଲ ଭାବରେ କାଢ଼ି ଦିଅନ୍ତୁ ଗୋଟେ ପ୍ଲେଟ୍ରେ। ଏବେ ସେଇ ରାବିଡ଼ି ଗୁଡ଼ିକ ବ୍ରେଡ଼୍ ଉପରେ ପକାଇ ସେଥିରେ କିଛିଟା ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିଦିଅନ୍ତୁ।